ତ ଗାଇଜ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍। ତ ମୁଁ ଆଜିର ଟପିକରେ ଏମିତି ଗୋଟିଏ ସତ୍ୟ ଘଟଣାଟିଏ କହିବି ନା, ଯାହା ଶୁଣି ଆପଣଙ୍କ ଆଖିରେ ଟୋପାଟିଏ ହେଲେ ବି ଲୁହ ଝରି ଆସିବ। ତ ସେ କଥାର ବା ଟପିକଟି ହେଲା, ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବାପା ଯେଉଁ ଶବ୍ଦରେ ମାନେ ଗୋଟିଏ ପୁଅର ଆନନ୍ଦ ଥାଏ। ମା ଶବ୍ଦରେ ତ ସିନା ଭଲ ପାଇବା ଅଛି, ଆନନ୍ଦ ଅଛି, ସ୍ନେହ ଆଦର ଅଛି, କିନ୍ତୁ ବାପା ଯିଏ ଆମକୁ କଠିନ ମେହନତ କରି, ପରିଶ୍ରମ କରି ଆମକୁ ଉଚ୍ଚ ସ୍ଥାନରେ ହିଁ ସବୁବେଳେ ଦେଖିବା ପାଇଁ ଚାହିଁଥାନ୍ତି, ସିଏ ହଉଛନ୍ତି କିଏ? ବାପା। ତ ମୋ ହିସାବରେ କହିବାକୁ ଗଲେ ମୁଁ ଏବେ ଦିଲ୍ଲୀ ଆସିଛି। ତ ଦିଲ୍ଲୀ ଆସିଲି ମୁଁ 8 ତାରିଖ ଦିନ ଆସିଲି, ମେ 8 ତାରିଖ ଦିନ। ତ ମୁଁ ପହଞ୍ଚିନି, 9 ତାରିଖ ଦିନ ପହଞ୍ଚିନି, ଠିକ ଅଛି। ତ ଆସିଲା ପରେ ଯେତେବେଳେ ମୁଁ ଟ୍ରେନରେ ଓହ୍ଲିଲି, ଷ୍ଟେସନରେ ଓହ୍ଲିଲି, ତ ଓହ୍ଲି ସାରିଲା ପରେ ମୋ ବାପା କିନ୍ତୁ ମତେ ନବା ପାଇଁ ଆସିନଥିଲେ। କଣ ପାଇଁ ଆସିନଥିଲେ ନା, ଦୋକାନ ଆମର ସେତେବେଳେ ଭିଡ ଥିଲା, ଠିକ ଅଛି। ତ ଦୋକାନ ଯଦି ଭିଡ ଥିଲା, ତାହେଲେ ମତେ ଆସିପାରିଲେନି। ତ ମତେ କହିଲେ, ତୁ ଆସିବୁ କେମିତି? ତ ସେଇଠି କାନ୍ଦିଗଲେ। କହିଲେ, ତୁ ଆସନା, ତୁ ରହିଯା, ମୁଁ 12ଟା ବେଳେ ଯାଇକି ମୁଁ ତତେ ଘିନି ଆସିବି। ମୁଁ କହିଲି, ନାଇଁ ବାପା, ତମେ ଆସନି, ତମେ ଦୋକାନ କରିସାରିକି ତୁମେ ରୁମକୁ ଯାଅ, ତ ମୁଁ ସିଧା ରୁମରେ ପହଞ୍ଚିଯିବି। ତ ଲୋକେସନ ଅଛି ନା, ତ ଏବେ ଏଆଇ ଯୁଗ ହେଲାନି, ଲୋକେସନ ହେଲାନି, ତ ଏବେ ଆଉ କଣ ଡର? ଦୁନିଆକୁ ଏବେ କିଛି ଡରିବାର ନାହିଁ। ଏବେ ଯେତେ ଦିଲ ଖୋଲିକି ଯେତେ ସବୁ ଦୁନିଆକୁ ଗ୍ରହଣ କରିକି, ଗ୍ରହଣ କରିକି ଚାଲିବା ପାଇଁ ଅଛି, ଚାଲିବା ପାଇଁ ପଡିବ। ଯଦି ଆପଣ ଯଦି ଏସବୁ ଯଦି ନ ଚାଲିବେ ନା, ତ ଆପଣ ଦୁନିଆର ମାନେ ଆଜିକାଲି ଯୋଉ ଯୁଗ ହେଲାଣି, ବୁଝିଲେ ନା, ତ ତାହେଲେ ଆପଣ ଚଳିପାରିବେନି। ତାପରେ ମୁଁ ଯେତେବେଳେ ରୁମକୁ ଆସିଲି, ବାପା ମତେ କହିଲେ, ଆରେ ତୁ ପହଞ୍ଚିଗଲୁ, ଠିକ ଅଛି। ମତେ ଲୋକେସନ ବି ମଧ୍ୟ ପଠେଇଥିଲେ, ନ୍ୟୁ ଉସ୍ମାନପୁର ମଧ୍ୟ ଲୋକେସନ ପଠେଇଥିଲେ, 9 ନମ୍ବର ଗଳି ଗଳି। ତ ଏଇଟା ମୁଁ ଓଡିଶା ନୁହେଁ ଯେ ଜଳେଶ୍ୱର, ଚୁରୁମରା କି ବସ୍ତା ସେ ସବୁ ନୁହେଁ। ଏଠି ସବୁ ଉସ୍ମାନପୁର, ଯମୁନା ବିହାର, ଗଳି ନମ୍ବର କେତେ, ମାନେ ହଉଛି ପ୍ଲଟ ନମ୍ବର, ଏସବୁ ଆଗେ ଜାଣିବାର ଅଛି। ତାପରେ ଯାଇକି ଲୋକେସନ ଏଡ୍ କଲେ ଯାଇକି ଲୋକେସନ ହଉଛି ଠିକ ଜାଗାରେ ହିଁ ପହଞ୍ଚିବ ବା ଅଟୋ ବାଲା ହଉଛି ଠିକ ଜାଗାରେ ପହଞ୍ଚିବ। ତ ମୋର ଏହା କହିବାର ତାତ୍ପର୍ଯ୍ୟ ଥିଲା। ତ ଏଇଟା ହଉଛି ମୋ ବାପାଙ୍କ ରୁମ୍, ବହୁତ ଛୋଟ ରୁମ୍। ଆମ ଘର ସିନା ସେଠି ଅଛି, କିନ୍ତୁ ଏଠି ଯେ ବାପା ଯେ ଖଟୁଛନ୍ତି କାହା ପାଇଁ? ଆମ ମାନଙ୍କ ପାଇଁ, ବୁଝିଲେ। ତ ଦେଖନ୍ତୁ, ଏଇଟା ଛୋଟ ରୁମ୍। ତ ଏଇଠି ବାପା ଶୁଅନ୍ତି, ବାପା ଏଇଠି ଶୁଅନ୍ତି ନା, ବାପା ଏଇଠି ଶୁଅନ୍ତି। ତ ଏଇଠି ମୁଁ, ଏଇଟା ମୋ ତକିଆ, ଠିକ ଅଛି, ଏଇଟା ମୋ ତକିଆ। ତାପରେ ବାପା ତ ଏବେ ନାହାନ୍ତି, ଦୋକାନରେ ଅଛନ୍ତି, ଆସିନାହାନ୍ତି। ସେ ଆସିଲେ ପ୍ରଥମେ ଖାଇବେ, ଠିକ ଅଛି। ଖାଇବା ପାଇଁ ମୁଁ ଆଜି କଣ ବନେଇଛି ନା, ଖାଇବା ପାଇଁ ମୁଁ ଆଜି ପଖାଳ ବନେଇଛି, ତା ସହିତ ଭାଜା ବନେଇ ନାହିଁ। ଭାଜା ବନେଇ ନାହିଁ, ଆପଣଙ୍କୁ ମୁଁ ଭିଡିଓରେ ଦେଖେଇଦେମି, ଠିକ ଅଛି। ଭାଜା ବନେଇ ନାହିଁ, ଭାଜା ଏବେ କାଟି କୁଟାକି ରଖିଛି। ତାପରେ ସାର୍ ଆମକୁ ଗୋଟିଏ ହେଲ୍ଥ କେୟାର ରୁ ଆମକୁ ଚୁରୁମରାରୁ ମତେ କଲ୍ କରିଥିଲେ ଯେ ନା, ତୁମେ ଯୋଉ ଗୋଟିଏ ଟପିକ ରେ ଭିଡିଓ ବନେଇଛ, ସେ ଟପିକ ରେ କିଛିଟା ତୁମର ଭୁଲ ଅଛି। ଭୁଲ ଧାରଣା ଦ୍ଵାରା ଲୋକମାନେ ସେ ଭ୍ୟାକ୍ସିନ ଟା ନେଇ ପାରୁନାହାନ୍ତି। ତ ସେଇ ଟପିକ ଟା ପାଇଁ ମୁଁ ରିଭ୍ୟୁ ସର୍ଚ୍ଚ କରିକି ପୁଣି କହିବି। ତ ଆପଣ ମୋର ଚ୍ୟାନେଲକୁ, ମିଷ୍ଟର ବଳରାମ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ କୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ମୋର ସଠିକ ଭିଡିଓ ଆପଣଙ୍କ ନିକଟରେ ବା ଆପଣଙ୍କ ଗ୍ରହଣରେ ପହଞ୍ଚି ପାରିବ, ଯାହା ଫଳରେ ଆପଣ ଏସବୁ ଜାଣି ଶୁଣି ଆପଣ ଭିଡିଓଟିକୁ ଲାଇକ୍ କରିବେ ଏବଂ ଗୋଟିଏ କମେଣ୍ଟ କରିବେ ଯଦି ମୋର ଭିଡିଓଟିଏ ଭଲ ଲାଗିଲା। ଯଦି ନ ଭଲ ଲାଗିଲା, ତାହେଲେ ଆପଣ କମେଣ୍ଟରେ କହିବେ ବେଡ୍ ଭିଡିଓ। ତ ଠିକ ଅଛି, ମୁଁ ରହିଲି। ଜୟ ଜଗନ୍ନାଥ।